ମୟୂରଭଞ୍ଜରେ ମହାମୁକାବିଲା। ଗତଥର ମୟୂରଭଞ୍ଜ ଜିତିଥିଲା ବିଜେପି, ତେବେ କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଜାଗାରେ ଏଥର ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ଭରସା କରିଛି ବିଜେପି। ବିଜେଡିର ଟାଣୁଆ ନେତା ସୁଦାମ ମାରାଣ୍ଡିଙ୍କୁ ମୈଦାନକୁ ଓହ୍ଲାଇଛି ଦଳ। ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନ। କୌଣସି ପରିସ୍ଥିତିରେ ମୟୂରଭଞ୍ଜ ହାତଛଡ଼ା କରିବାକୁ ଚାହୁଁନି ବିଜେପି। ସେପଟେ ବିଜେପି ହାତରୁ ମୟୂରଭଞ୍ଜ ଛଡ଼ାଇ ଆଣିବାକୁ ଜୋରଦାର ଉଦ୍ୟମ କରୁଛି ବିଜେଡି। ତେବେ ଜେଏମ୍ଏମ୍ ଭୋଟ ନିର୍ଣ୍ଣାୟକ ହୋଇପାରେ। ନବ ବନାମ ସୁଦା ମୟୂରଭଞ୍ଜ ଲଢ଼େଇ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଛି। ବାଙ୍ଗିରିପୋଷି ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଭଲ ସଂଗଠନ ରହିଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମୟୂରଭଞ୍ଜରେ ଜବରଦସ୍ତ କମ୍ବ୍ୟାକ୍ କରିଛି ବିଜେପି। ଏହାର ଲାଭ ସୁଦାମ ମାରାଣ୍ଡିଙ୍କୁ ମିଳିପାରେ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନରେ ବିଜୟର ଦ୍ୱିତୀୟ ଇନିଂସ ଖେଳିବାକୁ ଜିତୋଡ଼ ମେହନତ କରୁଛନ୍ତି ନବଚରଣ ମାଝୀ। ଦଳୀୟ ପ୍ରାର୍ଥୀଙ୍କୁ ଧରି ସେ ଜୋରଦାର ପ୍ରଚାର କରୁଛନ୍ତି। ଜେଏମ୍ଏମ୍ ହାତରେ ଚାବି, ଗତଥର ଭଳି ଏଥର ବି ଅଞ୍ଜନୀ ସୋରେନ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି। ଗତଥର ସେ 1,35,000 ଭୋଟ ପାଇଥିଲେ। ଶେଷଥର ପାଇଁ 2004ରେ ମୟୂରଭଞ୍ଜ ଜିତିଥିଲା ଜେଏମ୍ଏମ୍। ସେତେବେଳେ ଦଳର ପ୍ରମୁଖ ଚେହେରା ଥିଲେ ସୁଦାମ ମାରାଣ୍ଡି। ପରେ ସେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ସହ ଦଳର ଭୋଟ ମଧ୍ୟ ଭାଗ ହୋଇଥିଲା। ତେବେ ଏଥର ଅଞ୍ଜନୀ କେତେ ଭୋଟ ପାଉଛନ୍ତି ତା ଉପରେ ମୟୂରଭଞ୍ଜର ବିଜୟ ଅଙ୍କ ନିର୍ଭର କରିପାରେ। ଅଞ୍ଜନୀଙ୍କ ଭାଇ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବେ ଜେଲ୍ରେ ଥିବାରୁ ତାଙ୍କୁ ସମବେଦନା ଭୋଟ ମିଳିପାରେ। ସମ୍ମାନର ଲଢ଼େଇ ପାଇଁ ସମରସଜ୍ଜା, ମୟୂରଭଞ୍ଜ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ହୋଇଥିବାରୁ ସମ୍ମାନର ଲଢ଼େଇ କରୁଛି ବିଜେପି। ବିଜେଡି ବିଜେପି ଛଡ଼ା ଜେଏମ୍ଏମ୍ କଂଗ୍ରେସର ପ୍ରଭାବ ଥିବା ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାରେ ଥିବାରୁ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ପୁଣି ମୟୂରଭଞ୍ଜ ଦଖଲ କରିବାକୁ ଜାନ ଲଗାଇଛି ବିଜେପି। ପ୍ରଚାର ମୈଦାନକୁ ନିଜେ ଓହ୍ଲାଇଛନ୍ତି ବିଜେପିର 1 ନମ୍ବର ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା ଛଉ ପଡ଼ିଆରେ ବର୍ଷିଛନ୍ତି ମୋଦି। ଯେଉଁ ଛଉ ପଡ଼ିଆରେ ସୁଦାମ ମାରାଣ୍ଡିଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେହି ଜାଗାରେ ହିଁ ମୋଦି ଜନସଭାକୁ ସମ୍ବୋଧନ କରି ବଡ଼ ସନ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ବିଜେପି ହେଭିୱେଟ୍ ମୟୂରଭଞ୍ଜ ବିଜୟ ପାଇଁ ଅଙ୍କ କଷୁଛନ୍ତି। ସେପଟେ ବିଜେଡି ପାଇଁ ଭୋଟ୍ ମାଗୁଛନ୍ତି ଭିକେ ପାଣ୍ଡିଆନ। କାହା ସପକ୍ଷରେ ବିଧାନସଭା ଅଙ୍କ, ମୟୂରଭଞ୍ଜ ଲୋକସଭା ଆସନ ଅଧୀନରେ ରହିଛି ଜସିପୁର, ସରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ା ବିଧାନସଭା ଆସନ। ଗତଥର ମୋଟ 7ଟି ସିଟ୍ରୁ 5ଟି ଦଖଲ କରିଥିଲା ବିଜେପି, ତ ବିଜେଡି ଖାତାକୁ ଯାଇଥିଲା ବାଙ୍ଗିରିପୋଷି ଓ ମୋରଡ଼ା। ତେବେ ଏଥର ପ୍ରାର୍ଥୀ ବଦଳ ସହ ଉଭୟ ବିଜେପି ଓ ବିଜେଡିରେ ଅସନ୍ତୋଷ ରହିଛି, ତେଣୁ ବିଧାନସଭା ଗଣିତ ଏପଟ ସେପଟ ହୋଇପାରେ। ମୟୂରଭଞ୍ଜ ଲୋକସଭା ସିଟ୍ରେ ନିର୍ଣ୍ଣାୟକ ହେବ ଆଦିବାସୀ ଭୋଟ, ତେଣୁ ଆଦିବାସୀଙ୍କୁ ବିଜେଡି ବିକାଶର ହିସାବ ଦେଉଛି ତ ବିଜେପି ଦେଉଛି ମୋଦିଙ୍କୁ ଗ୍ୟାରେଣ୍ଟି। ସାରା ରାଜ୍ୟରେ ସରକାର ବିରୋଧୀ ହାୱା ରହିଥିବା ବେଳେ ମୋଦି ଲହର ମୟୂରଭଞ୍ଜରେ ବିଜେପି ପାଇଁ ବଡ଼ ବଳ ହୋଇପାରେ। ତେବେ ଏଥର ବିଜେପି ବିଜୟ ରିପିଟ୍ କରିବ ନା 5 ବର୍ଷ ବ୍ୟବଧାନରେ ପୁଣି ମୟୂରଭଞ୍ଜ କବ୍ଜା କରିବ ବିଜେଡି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।